ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆସନ୍ତୁ, ଆପଣଙ୍କୁ ଏକ ଦୁଃଖ ଭରା ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି କି ଅଦିନିଆ ବର୍ଷାରେ ଚାଷୀ କୂଳ କେମିତି ଆଜି ହନ୍ତସନ୍ତ ହେଉଛନ୍ତି ଆଉ କେତେ ହଇରାଣ ହେଉଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି ମୋର ଏଇ ମିନି ବ୍ଲଗ୍ରେ। ତ ଆସନ୍ତୁ ଦେଖିବା। ତ ମୁଁ ଏବେ ବିଲ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଦଣ୍ଡାରେ ମଧ୍ୟ କେତେ ପାଣି ହେଇଯାଇଛି। ତ ବିଲଟି ଏଇଠି ଦେଖାଯାଉଛି। ଦେଖନ୍ତୁ, ଦଣ୍ଡାରେ ମଧ୍ୟ କେତେ ପାଣି ଅଛି। ମୁଁ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି ମୋତେ। ତ ରୁହନ୍ତୁ ଟିକେ, ମୁଁ ଆପଣଙ୍କୁ ଦେଖାଉଛି। ବିଲ ପାଖାପାଖି ହେଇଗଲାଣି। ଦେଖନ୍ତୁ, ନାଳ ମଧ୍ୟ ପାଣିରେ ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ବିଲରେ ମଧ୍ୟ କେତେ ପାଣି। ସବୁଆଡ଼େ ଧାନ ପୁରା ବୁଡ଼ିକି ଅଛି। ଦେଖନ୍ତୁ, କେତେ କ୍ଷତି ସହିଛି ଆମ ଚାଷୀ କୂଳ। ଦେଖନ୍ତୁ, ବିଲରେ ପୁରା ଡାଳୁଅ ଭଳିଆ ପାଣି। ଚାରିଆଡ଼େ ପାଣି ହିଁ ପାଣି। ଦେଖନ୍ତୁ ଆପଣ। ତ ମୁଁ ଏବେ ଆଉ ଗୋଟେ ବିଲରେ ମଧ୍ୟ ଯାଉଛି। ଦେଖନ୍ତୁ, କେତେ ପାଣି। ମୋ ଗୋଡ଼ରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି। ଦେଖନ୍ତୁ, ମୁଁ ଯାଉଛି ଗୋଟେ ବିଲ ପାଖକୁ। ଏଠି ଧାନ କଟା ହେଇନି ଅବଶ୍ୟ। ଦେଖନ୍ତୁ, ଏଠି କେମିତି ଧାନ ଉପରେ ପାଣି ଚଢ଼ିକି ଅଛି। ଦେଖନ୍ତୁ, କେତେ ଚାଷୀ କୂଳ ଆମର ଆଜି ହତାଶ ହେଇପଡ଼ିଛି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି କି ଏ ଧାନକୁ ଆଉ ତ ସେ ଅମଳ କରିପାରିବନି। ତ କେତେ ହଇରାଣ ଚାଷୀ କୂଳ, ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ଗୋଟେ ଜଣେ ଭାଇ, ଚାଷୀ ଭାଇ। ଦେଖନ୍ତୁ, ଧାନକୁ ବିଲରୁ ଆଣିକି ଦଣ୍ଡାରେ ମଧ୍ୟ ପକେଇଛନ୍ତି ଶୁଖିବା ପାଇଁ। କେତେ କଷ୍ଟ କରୁଛନ୍ତି ସେମାନେ ଧାନ ଗୋଟେ ଅମଳ କରିବା ପାଇଁ। ତ ତାଙ୍କର ବର୍ଷକର ଆହାର ଏଠି ଦଣ୍ଡାରେ ପଡ଼ିଛି। ଏଠି ଦଣ୍ଡାରେ ମଧ୍ୟ ପାଣି ହେଇଗଲାଣି। ଦେଖନ୍ତୁ, କେତେ ହଇରାଣ ଆମ ଚାଷୀ କୂଳ ଆଜି, କେତେ ହନ୍ତସନ୍ତ ହେଉଛନ୍ତି। ଦଣ୍ଡାରେ ଆଣି ବିଲରେ, ସେଠୁ ବିଲରୁ ଆଣିକି ଏଠି ଦଣ୍ଡାରେ ମଧ୍ୟ ପକେଇଛନ୍ତି ଧାନ। ତ ଦେଖନ୍ତୁ, କେତେ ଦଣ୍ଡାରେ ମଧ୍ୟ ପାଣି ହେଇଗଲାଣି। ଦେଖନ୍ତୁ, ଏଠି ଦଣ୍ଡାରେ ମଧ୍ୟ ପାଣି। ଧାନ କେତେ ନଷ୍ଟ ହେଇଛି ଦେଖନ୍ତୁ। ସରକାର ମଧ୍ୟକୁ ସରକାରଙ୍କୁ ମୁଁ ଟିକେ ଏତିକି ନିବେଦନ କରିବା ପାଇଁ ଚାହୁଁଛି କି ଆମ ଚାଷୀ କୂଳ ପାଇଁ କିଛି କରନ୍ତୁ। ତ ଆର କ୍ଷତିପୂରଣ କିଏ ଦେବ? ଅଦିନିଆ ବର୍ଷା ଚାଷୀ କୂଳକୁ ପୁରା ଧୋଇ ନେଇଯାଇଛି। ଦେଖନ୍ତୁ, ଦଣ୍ଡାରେ ପାଣି, ଧାନରେ ମଧ୍ୟ ପାଣି ହେଇଗଲାଣି। ଇଏ ଧାନ ଗଜା ହେଇ ନଷ୍ଟ ହେବା ଉପରେ। ତ ସରକାରଙ୍କୁ ମୋର ଏତିକି ନିବେଦନ କି ଚାଷୀ କୂଳ ପାଇଁ ତାଙ୍କୁ ଏ ଆର୍ଥିକ ସାହାଯ୍ୟ କରନ୍ତୁ, ନହେଲେ ଚାଷୀ କୂଳ ଆଉ ଅଣ୍ଟା ଭିଡ଼ି ଛିଡ଼ା ହେଇପାରିବେନି। ଚାଷୀ ଆମର ଆଜି ପୁରା ହନ୍ତସନ୍ତ, ପୁରା ପରିସ୍ଥିତି ପୁରା ଖରାପ। ଆଉ ଧୀରେ ଧୀରେ ବର୍ଷା ମଧ୍ୟ ପକେଇଲାଣି। ତ ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ଚାଷୀ କୂଳ ଆଜି କେତେ ହଇରାଣ। ତ ସରକାରଙ୍କୁ ମୋର ଅନ୍ତରରୁ ନିବେଦନ କରୁଛି କି ସରକାର ଏଇ ଚାଷୀ ଭାଇମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ, ନହେଲେ ଚାଷୀ କୂଳ ଆଉ ଉଠିପାରିବେନି। ତ ଏ ଭିଡ଼ିଓ ଦେଖିଲା ବେଳକୁ କି ଚିତ୍ର ଦେଖିଲା ବେଳକୁ ଆଖିରେ ଆମର ଲୁହ ଚାଲି ଆସୁଛି। ସରକାରଙ୍କୁ ମୋର ଏତିକି ନିବେଦନ କି ଆମ ଚାଷୀ କୂଳମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଆର୍ଥିକ ସାହାଯ୍ୟ କିଛି ତ କିଛି ପରିମାଣରେ ତ ସେ ଟିକେ ମନକୁ ଟିକେ ଆଶ୍ୱସ୍ତି ଲାଭ ହେବ। ମୋହନ ମାଝୀ ସରକାରଙ୍କୁ ମୋର ଏତିକି ନିବେଦନ କି ସରକାର ଆମ ଚାଷୀମାନଙ୍କ ପାଇଁ କିଛି କରନ୍ତୁ। ରଖୁଛି। ଜୟ ଜଗନ୍ନାଥ। ନମସ୍କାର।